ତମକୁ କିଏ କହିଲା ସେ ତେଲ ଲଗାଇବି? ତେଲ ଇଏ ମୁଁ ପାଇଲି ସେଇଠୁ ମୁଁ ଆଣିଲି। ତୋ ତେଲ କି? ମୋ ତେଲ ନୁହଁ, ମୁଁ ସୋରିଷ କରିଥିଲି, ମୁଁ ପେଡ଼ିଲି। ମୋ ତେଲ ନୁହଁ, ସେ କଣ ତମ ତେଲ? ତମେ ଆଣିଲି କୋଉ ବୋତଲରେ? 7 ଅପ୍ ବୋତଲରେ ପଇଛି। ଏ କମ୍ପାନୀ ତେଲ କଣ? କମ୍ପାନୀ ତେଲ ତମକୁ ଦେଇଦେଲା? ଦିଅ ମୋ ତେଲ ଦିଅ। ତେଲ କଣ ଆସି ନଗେଇ ପକଉଛି? ଯୋଉ ତ ମୁହଁ ତେଲ ଫେଲ ନଗେଇ ଭାଇ ଓଠ ପଡା ଦାନ୍ତ ତେଲ ନଗେଇଛ। ଚିକଚିକ ଏଟା ଚିକଣିଆ ଭାରି ଗୋଟେ ଚିକଣିଆଟା ତ। ଛାଡ ମତେ ଦିଅ। ମୋ ବୋଉକୁ କହିବି ତୁ ମତେ ତେଲ ଦେ, ମତେ ତେଲ ଦେ। ତେଲ ଫେଲ ନାହିଁ। ମୋ ବୋଉକୁ କହିବି। ମୋ ଫୋନ ଦିଅ, ମୋ ବୋଉକୁ ଫୋନ କରିବି। ତେଲ ଆସିଛି ଆଣିଲା ଭଳିଆ ତେଲ କଣ ନଗେଇ ଦଉଛ? ହ୍ୟାଲୋ ବୋଉ। ବୋଉକୁ କୁହ କି ବାପାକୁ କୁହ, ତେଲ କିନ୍ତୁ ଇଏ ଗୋଟେ ମତେ ତେଲ ଦଉନି। ଶୀତ ଦିନରେ ମୋର ସବୁ ଫାଟୁ, ମତେ ତେଲ ଦଉନି। ତମର ଓଠ ଫାଟୁ କି ଯାହା ଆଉ ଫାଟିଆ କଥା ଫାଟୁ, ମୋର କିନ୍ତୁ ତେଲ ଦବାର ନାହିଁ। ଆଉ ମୁଁ ତ ସହ ରହିବାକୁ ଚାହୁଁନି। ମୁଁ ଆଉ ଜଣକୁ ଆଣି ରଖିବି। ରଖିବା ଦରକାର ନାହିଁ କି ଯାହାକୁ ରଖ, ମୁଁ ତମ ପାଖରେ ରହିବିନି। ମୋ ତେଲ ବି ତମେ ନଗେଇବନି। ଯାଅ ତମେ। ତୁ ଆଉ ଏ ଘରେ ରହିପାରିବୁ? ବାହାର ମୋ ଘରୁ ବାହାର। ମୁଁ କଣ ଘରୁ ବାହାରିବି? ମୁଁ ଘରୁ ବାହାରିବିନି, ତମେ ବାହାରିକି ଯାଅ। ମୁଁ କଣ ବାହାରିବି ଘରୁ? ଶୀତ ପ୍ରବଳ ହଉଛି, ଘରକୁ ବାହାରିବି। ତମେ ରୁହ, ମୁଁ ଯାଉଛି ପଳେଇବି। ହଁ ପଳା। ତମେ କାହିଁ ଏ ଘରେ ମତେ ରଖେଇଦେଲନି? ମୁଁ ଯାଉଛି, ମୁଁ ଆଉ ରହିବିନି। ତୁ ମୋ ଘରେ ତୁ ଯାହା କହିବୁ ମୁଁ ସବୁ ମାନିବି। ତମେ ସବୁ କହି ମାନିବ ତ? ହଁ ସବୁ। ମତେ ଗୋଟେ ଗପଟେ ହେଇତାଲେ ଶୁଣେଇବ କୁହ। ହଁ ଶୁଣେଇବି, ଏଇଠି ବସ। ମୁଁ ଯଦି ଖୁସି ହେଇକିରି ତୁ ପୁରା ଖେଳିବୁ। ଗୋଟେ ଟେରା ଗୋଟେ ଟେରି, ଦୁହେଁ ଥିଲେ ଆମ ପରି। ଗୋଟେ ଟେରା ଗୋଟେ ଟେରି, ଦୁହେଁ ଥିଲେ ଆମ ପରି। ଜଣକ ପାଟିରୁ ବୋଇଲା ଲାଳ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଧନ କଣ କରୁଛ ବା? ପୋଖରୀ ଭିତରେ ବାଳିଆ ମାଛ, ଶୀତ ଦିନେ ଧନ କେମିତି ଅଛ? ପୋଖରୀ ଭିତରେ ମାଛ ସବୁ ଗଲାଣି ପଚି। ଧନ ତୋର ଭାରି ଦୁଃଖରେ ଅଛି। କାହିଁକି ବା? କଣ ଦୁଃଖରେ ଅଛ? ମୋ ଜିଓ ରିଚାର୍ଜଟି ସରିଯାଇଛି। ଏମିତି ଚିଟା କାଟା ମାଇକିନିଆ କରି କେହି ହୁଅନି। ଜିଓ ରିଚାର୍ଜ କଥା ଶୁଣି କୁଆଡ଼େ ପଳେଇଲେ।